Wagoner car rokhaଯାଇଛି VIP gate parking gate ପାଖରେ ଗାଁଟି ତୁରନ୍ତ ଷ୍ଟେସନରୁ ହଟେଇ ନିଅନ୍ତୁ। ଏଭଳି ଦାମ ପ୍ରଦାନ କରି ଆପଣମାନେ ଷ୍ଟାଣ୍ଡରେ ରଖନ୍ତୁ, ଅଯଥାରେ ଅନ୍ୟମାନଙ୍କୁ ହଇରାଣ କରନ୍ତୁ। ଯେପର୍ଯ୍ୟନ୍ତ ଅଖଣ୍ଡ ଦୀପ ଉର୍ଦ୍ଧ୍ୱଗାମୀ ହୋଇ ପ୍ରଜ୍ୱଳିତ ହେଉଥିବ, ନିଶ୍ଚିତ ଭାବରେ ଆମର ଜୀବନ ସେଇଠି ଉର୍ଦ୍ଧ୍ୱମୁଖୀ ହୋଇ ଆଗକୁ ଆଗକୁ ବଢ଼ୁଥିବ। ଏହି ଆଶା ଆକାଂକ୍ଷା ଆପଣମାନଙ୍କର ରହିବା ଆବଶ୍ୟକ। ଆପଣମାନେ ଶୁଭ ବିଳ ଆଣନ୍ତୁ ଏକ ଅଖଣ୍ଡ ଦୀପର ପାତ୍ରରେ ଆପଣମାନେ ପ୍ରଦାନ କରନ୍ତୁ, ଅତି ଉତ୍ତମ ହେବ। ଏହି ଯାତ୍ରା ଏହି ମାହିମଙ୍କର ଯାତ୍ରା ନବଦିନ ବ୍ୟାପୀ ଯାତ୍ରାର ଆଜି ଶେଷ ଦିବସ ଶୀତଳା ଯାତ୍ରା। ଏ ଶୀତଳା ଯାତ୍ରାର ଆଜି ସନ୍ଧ୍ୟାର ଆଧ୍ୟାତ୍ମିକ ମନୋରଞ୍ଜନର କାର୍ଯ୍ୟକ୍ରମ ସାଂସ୍କୃତିକ ମଣ୍ଡପରେ ଧୁମଧାମର ସହିତ ଆଜି ଆକର୍ଷଣୀୟ କାର୍ଯ୍ୟକ୍ରମ ମାନ ସବୁ ରହିଛି। ଭକ୍ତ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନର ମନ୍ଦିର ଏବଂ ବିଦେଶ ସହିତ
ତେବେ ଆମେ ମାଆଙ୍କୁ ଦୃଢ଼ଭାବେ ଉପାସନା କରିବା। ଜଳ ଯାହାକୁ ଆମେ ଜଳ ସ୍ୱଚ୍ଛ ଏବଂ ଜୀବନର ଆଧାର ବୋଲି ବିଚାର କରନ୍ତି, ସେ ଜଳ ଆଜି ଆମ ପାଇଁ ବହୁତ ପ୍ରକାର ପରିମାଣ ହେଇଯାଇଛି। ଏପରିକି ନିକଟକୁ ଆମେ 20 ଟଙ୍କା ଦେଇ ଏ ଜଳକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଜଳ ଏତେ ଅବମିତ ନଥିଲା, ଆମରି କାରଣ ଆମରି ଅସାବଧାନତା କାରଣରୁ ଆମର ନିଜର ବିଚାର ପରିବର୍ତ୍ତନ କାରଣରୁ ଆମେ ଆଜି ଜଳକୁ ମଧ୍ୟ ସାନ୍ଧ୍ୟକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ମା ହିଙ୍ଗୁଳାଙ୍କର ଲଡୁ ଭୋଗ, କାକରା ଭୋଗ ଏବଂ ଫେଣି ଭୋଗ ମନ୍ଦିରର ଠିକ୍ ସାମ୍ନାରେ ମିଳୁଛି। ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାରର ସେବା ଯୋଗାଇ ଦିଆଯାଇଛି ସେଟା ସେଇମାନଙ୍କ ଦ୍ୱାରା ହିଙ୍ଗୁଳାଙ୍କର ମନ୍ଦିରକୁ ପୂର୍ଣ୍ଣ ହେବା ପାଇଁ ସହାୟକ ଦିଅନ୍ତୁ। ଗୁମ୍ଫାସ୍ଥଳୀ ପାଖରେ ମଧ୍ୟ ଆମମାନଙ୍କର ଟ୍ରଷ୍ଟ ବୋର୍ଡଙ୍କ ତରଫରୁ ଆମର ଦାନ ବାକ୍ସମାନ ସବୁ ରଖାଯାଇଛି। ଆପଣମାନେ ସ୍ୱହସ୍ତରେ ଆମ ପ୍ରତୀତରେ ବିନା ବିଘ୍ନରେ ଧନ ମନ ଧନ ଅର୍ପଣ ପୂର୍ବକ ଆପଣମାନେ ଦାନ କରନ୍ତୁ। ମା ହିଙ୍ଗୁଳାଙ୍କର ବାସ ସ୍ଥାନକୁ ଗୁରୁତ୍ୱ ମନ୍ଦିରକୁ କିପରି ସଫଳ ସହବଳରେ ଧ୍ୟାନ ଦେବା ପାଇଁ ଅନୁରୋଧ କରୁଛୁ। 22/4/2023 9 ଦିନ ପର୍ଯ୍ୟନ୍ତ ହିଙ୍ଗୁଳାଙ୍କର ଯାତ୍ରା ବେଶ ସରଗରମ, ପ୍ରତିଦିନ ଜନଗହଳିପୂର୍ଣ୍ଣ। ଆଇଟମର ଦାମ ମାତ୍ର 5 ଟଙ୍କା। ହଁ ଆଜ୍ଞା, ପରିଚୟ କରୁଛି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନ ଏଠି ଆମର ବିଭିନ୍ନ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମ ଭଗବାନ ଜିଲ୍ଲା ଅନୁଗୁଳଙ୍କ ତରଫରୁ ଆଜି ମଧ୍ୟ ସେମାନଙ୍କର ମୂଲ୍ୟ ଦେଇ ଭକ୍ତମାନଙ୍କର ସେବାରେ ଲାଗିଛନ୍ତି। ଭୁଲିଗଲା ଆମ ହୃଦୟରୁ, କଣ ଚାଲିଗଲେ ଆମ ହୃଦୟରୁ ଚିନ୍ତା କରିବା। ସମସ୍ତଙ୍କ ମନରେ ଏକ ଭାବ, ଏକ ଚିନ୍ତନ କରି ଏକ ମାଙ୍କ ସନ୍ତାନ ସ୍ୱରୂପ ଆମେ ମାଙ୍କ ପାଖକୁ ସମସ୍ତେ ଯାଉଛନ୍ତି। ଆମେ ଭାଇ ଭଉଣୀ ଭାଇ ଭଉଣୀ ହେଲେ ମଧ୍ୟ ଏ ଭାଇ ଭଗବାନଙ୍କ ଭିତରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ Thank you.
Ini